ହ୍ୟାଲୋ ଏଇ ତତେ ମୁଁ ଭରସା କରିକି କଲ୍ କରିଥିଲି ଆଉ ତୁ ସେ କଲ୍ର କଟାକୁ ନେଇକି ପୋଲିସ ପାଖରେ ଧରେଇ ଦେଇଛୁ। ସେ ଏଇକିଣା କହୁଛନ୍ତି କ'ଣ ନା ମୁଁ ମିଛ କହୁଛି। ଏମିତି କାହିଁକି କଲୁ ତୁ? ମୁଁ ଆଉ କଲ୍ କରିଥାନ୍ତି, ତମେ ମୋତେ କହିଲ କି ମୋତେ ତମେ ଜାଣିନ କି ଶୁଣିନ, ମୋତେ କ'ଣ ତମେ ଭଲ ପାଉଲ? ଏ ଟୁଙ୍ଗୁରୁ, ମୁଁ ତୋ ବିନା ବଞ୍ଚି ପାରିବିନି ଟୁଙ୍ଗୁରୁ। ହ୍ୟାଲୋ ଏଇ ଟୁଙ୍ଗୁରୁ ବାବା କହୁଛୁ, ଟୁଙ୍ଗୁରୁ ବାବା କହୁଛୁ, ଡାକ ଟୁଙ୍ଗୁରୁ ସାର୍। ମୁଁ ଏବେ ଗୋଟେ ଷ୍ଟାର୍ ହେଇଗଲିଣି, ଲୋକ ଯୋଉଠି ଦେଖୁଛନ୍ତି ମୋତେ ସେଠି ସେଲ୍ଫି ନେଉଛନ୍ତି, ମୋ ନାଁରେ ଗୀତ ବାହାରିଲାଣି। ତୁ କ'ଣ ଭାବୁଛୁ ତୁ ମୋତେ? ମୁଁ ଫିଲ୍ମ କରିମି ଆଗରେ, ମୋ ପାଖକୁ ଡିଲ୍ ହେଲାଣି, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ଆଇଲାଣି, କୋଟି କୋଟି ଟଙ୍କାର ମାଲିକ ହେଇଗଲିଣି। ତତେ ମୁଁ ବାହାହେମି, ତୁ କିଏ? ମୁଁ ତତେ ଜାଣିନି କି ଶୁଣିନି, ତୁ ଯା, ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖୁଛି। କହିଲା କ'ଣ ନା ଟୁଙ୍ଗୁରୁ, ମୁଁ ଏବେ ଗୋଟେ ହିରୋ ହେଇଗଲିଣି। ମୁଁ ବାଳ ନା ତୁ ହିରୋ। ସେ ଠିକ୍ ସେ ଗୀତ ବୋଧେ ଗାଇପାରୁନୁ, ଠିକ୍ ସେ ଶିଖିନୁ, ତୁ ଗୋଟେ ମାମୁଲି ଅଟୋ ଡ୍ରାଇଭର, ତୁ କ'ଣ ବା ହିରୋ ହବେ? ଦେଖ ଆପରେ ମୋର କେତେ ଫିଲ୍ମ ଆସିବ, ମୋର କେତେ ଆଲବମ୍ ଆସିବ, ମୋ ନାଁରେ କେତେ ଗୀତ ବାହାରିବ, ତାପରେ ମୁଁ ଷ୍ଟାର୍ ହେମି। ତତେ କିଏ ପଚାରେ? ଟୁଙ୍ଗୁରୁ ଫଳ ତୁ ଖାଇବୁ ଅଙ୍ଗୁରୁ, ଟୁଙ୍ଗୁରୁ ତ ନା, ତୁ ଯା। ଆରେ ତତେ ମୁଁ ତୁ ଚାଲ ମୁଁ ତତେ ଆଉ ତତେ ବାହା ହେବା କଥା କହୁଥିଲି, ତୁ କିଏ? ତତେ ବାହା ହେମି ନା ତୁ କ'ଣ କରିବି? ତୁ ଯା ଆଉ ତୋ ନାଁ ନେଇକି ମୁଁ ଫେମସ୍ ହେଇଗଲି, ତୁ ଯା ତୋ ବାଟ ଦେଖ। ହ୍ୟାଲୋ ଭାଇ, ତୁ ହିରୋଇନ୍ ହବୁ, ତୁ ମୁହଁକୁ ତୋର ଆଇନାରେ ଦେଖିଛୁ ନା, ବାନ୍ଦିରି ମୋ ଭଳିଆ ଦେଖାଯାଉଛି, ତୁ ହିରୋଇନ୍ ହବୁ। ତୁ ଯା, ତୁ କ'ଣ ହିରୋଇନ୍ ହବୁ? ତୁ ଏ ଟୁଙ୍ଗୁରୁ ଗୁଣ ଖେଳ କରିବ। ଲୋକ ୟୁଟ୍ୟୁବରେ ସବୁ କେତେ କେତେ ଦିନ ଧରି ଭିଡ଼ିଓ କରୁଛନ୍ତି, ଫେମସ୍ ହେଇପାରୁନାହାନ୍ତି। ମାତ୍ର ମୁଁ କ'ଣ ଗୋଟେ ଏମିତି ଲଭ୍ କରିଦେନି ଯେ ମୋ ନାଁର ଗୀତ, ମୋ ନାଁର ୟୁଟ୍ୟୁବରେ ଭିଡ଼ିଓ, ଲୋକମାନେ ମୋତେ ପୁରା ଫେମସ୍ କରିଦେଲେ। ଯାହା ହଉ ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି, ମୁଁ ପୁରା ଫେମସ୍ ହେଇଗଲି। ଯାହା ହଉ ତୋରି ପାଇଁ ମୁଁ ଟିକେ ଫେମସ୍ ହେଇଗଲି, ତୋ ଆବେ ତୋ ମୁହଁକୁ ଟିକେ ଲାଜ ନାହିଁ ବୋଲି ତୁ ଯାଉଛୁ ସେ ଆଲବମ୍ କରିତେ ଆଉ ସେ ଗୀତ ଗାଇତେ। ଆବେ ଲୋକମାନେ ତତେ କ'ଣ ଷ୍ଟାର୍ ବୋଲି ଭାବିକି ତ ଫଟୋ ଉଠଉଛନ୍ତି, ତୋ ମଜାକ ଉଡ଼ଉଛନ୍ତି। ତୁ ବୁଝିପାରୁନୁ, ତୁ ଯା ତୁ କ'ଣ ହିରୋ ବନିବୁ? ଏ ବର୍ଷା ଏବେ ବନିବ ହିରୋଇନ୍, ଏ ବର୍ଷାରେ ଏବେ ରାତ ଚାଲିବ। ତୁ କ'ଣ, ତୁ କିଛି ନୁହେଁ, ତୁ ଗୋଟେ ମାମୁଲି ଅଟୋ ଡ୍ରାଇଭର। ଛାଡ଼। ହ୍ୟାଲୋ ଏଇ, ତୁ ଆଉ କେତେ ଭଲ ଟାକିଲ? ତୁ କେଜାଣି ଭଲ କାମ କରିକି ତୁ ଗୋଟେ ଷ୍ଟାର୍ ବନିଛୁ। ଆଉ ତୁ ମୋ ପାଇଁ ଷ୍ଟାର୍ ବନିଛୁ। ଆବେ ମୁଁ ଯଦି ତତେ ଭଲ ପାଇ ନଥାନ୍ତି, ତୁ ଯଦି ମୋ ଅଟୋକୁ ନ ଆସିଥାନ୍ତୁ, ତୁ କ'ଣ ଷ୍ଟାର୍ ବନିଥାନ୍ତୁ? ତୁ ସେଇ କେ ଗଳିର ପଡ଼ିକିରି ଏଇକିନା କେଇଠି କୁକୁର ପାଛିଆ ଧରିକି କୁକୁର ଛାଣୁଥାନ୍ତୁ, ଘଷି ତାଡ଼ିଥାନ୍ତୁ। ତୁ କ'ଣ ବନିବୁ ତୁ ହିରୋଇନ୍? ତୁ ଯା ତା ଘର ବସି କୁକୁର ତାଡ଼ିବୁ ଯା। ହଉ ଛାଡ଼, ଆଉ କିଛି କହିବାର ନାହିଁ। ତମେ ବି ଷ୍ଟାର୍ ହେଇଗଲ, ମୁଁ ବି ଷ୍ଟାର୍ ହେଇଗଲି। ଯାହା ହଉ ଆମେ ଦୁଇ ଜଣଙ୍କ ଆମର ଲାଇଫ୍ ଚେଞ୍ଜ ହେଇଗଲା। ଏବେ ତମେ ତମ ବାଟରୁ, ମୁଁ ଏବେ ମୋ ବାଟରୁ ରହୁଛି। ଆଉ କିଛି ଆମର ପ୍ରୋବ୍ଲେମ୍ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନିନି, ମୁଁ କିଏ ତମେ ମୋତେ ବି ଚିହ୍ନିନ। ଆମେ ତ ଏବେ ଷ୍ଟାର୍ ହେଇଗଲେଣି, ଆମର ଏବେ ତ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଯିବ, ଆଉ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ମୋର ଏବେ ଟେନସନ୍ ନାହିଁ। ତମେ ତମ ବାଟରେ, ମୁଁ ମୋ ବାଟରେ, ଯାଅ। ହଉ ଠିକ୍ ଅଛି, ତୁ ବି ଠିକ୍ କଥା କହିଛୁ। ତୁ ଏବେ ତୋ ବାଟରେ ରହ, ମୁଁ ଏବେ ମୋ ବାଟରେ ରହୁଛି। ଆମର ଏବେ କିଛି ଟେନସନ୍ ନାହିଁ। ମୁଁ ତ ଗୋଟେ ଷ୍ଟାର୍ ବନିଗଲି, ଆଉ ଟୁଙ୍ଗୁରୁ ଫଳ ଏବେ କରିବ ଖେଳ। କ'ଣ ଏମିତି ମୁଁ ଗୋଟେ ପ୍ରେମ କରିଦେଲି, ଲୋକମାନେ ମୋତେ ପୁରା ଷ୍ଟାର୍ ବନେଇଦେଲେ। ଯାହା ବି ହଉ, ମୁଁ ତ ଗୋଟେ ଷ୍ଟାର୍ ହେଇଗଲିଣି, ଆଉ କିଛି ଟେନସନ୍ ନାହିଁ ମୋର। ଯାହା କହିଲୁ ଠିକ୍ କଥା, ଆମର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି। ତୁ ତୋ ବାଟର, ମୁଁ ମୋ ବାଟର। ମୋ ପାଖରେ 7-8ଟା ଫିଲ୍ମ ଆସିଲାଣି, ମୁଁ ସେଥିରେ ଏବେ ହିରୋ ରୋଲ୍ କରିବି। କୋଟି କୋଟି ଟଙ୍କାର ଡିଲ୍ ହେଇଛି ମୋର, କିଛି ଟେନସନ୍ ନାହିଁ। ମୁଁ ଏବେ ଅଟୋରୁ ଭାବୁଛି ଗୋଟେ ଜାଗୁଆର ଫାଗୁଆର କିଣିବି, ଆଉ ଗୋଟେ 7-8 ମାଲାର ବିଲ୍ଡିଂ ଗୋଟେ ବାଡ଼େଇବି। ତୁ ଏବେ ଦେଖ, ତୁ ଏବେ ତୋ ରାସ୍ତା ଦେଖ, ମୁଁ ଏବେ ମୋ ରାସ୍ତା ଦେଖୁଛି। ଚାଲ। ହଁ ସତରେ ଆମେ ଏମିତି କ'ଣ ଗୋଟେ ପ୍ରେମ କାହାଣୀ କରିଦେଲେ, ଲୋକ ବର୍ଷ ନେଇକି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟ ବନାଉଛନ୍ତି, ତାଙ୍କର ଭିଉ ଯାଉନାହିଁ। କିନ୍ତୁ ଆମେ ଏମିତି କ'ଣ ଗୋଟେ ପ୍ରେମ କରିଦେଲେ ଯେ ଆମେ ପୁରା 2 ଜଣ ଷ୍ଟାର୍ ବନିଗଲେ। ଯାହା ହଉ ଭଗବାନଙ୍କ କୃପାରୁ ଆମେ ଏବେ ଗୋଟେ ଷ୍ଟାର୍ ବନିଯାଇଛେ। ଆଉ ଲୋକ ସେଲ୍ଫି ବେଲ୍ଫି ନେଉଛନ୍ତି, ବାସ୍ ଲାଇଫ୍ ପୁରା ଏବେ ସେଟେଲ୍, ଜିଙ୍ଗା ଲାଲା। ହଉ ତୁ ଏତେ ଆଉ ଖୁସି ହେଇକି ହସନା, ନହେଲେ ସେଇ ଯେ ତୋର ପାତି ମାଙ୍କଡ଼ ଭଳିଆ ମୁହଁ ହେଇଛି ନା, ଛୁଡ଼ିକି ପୁରା ଛେନ୍ତିରି ଯିବ। ଯା ଜଲ୍ଦି ପଳା। ଭାଇ ଆପଣମାନେ ଦେଖିଲେ ତ, ଯିଏ ଦିନେ ପ୍ରେମ କାହାଣୀ ଆରମ୍ଭ କରିଥିଲେ, ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ ଚାହୁଁଥିଲେ, ସେମାନେ ଆଜି ଷ୍ଟାର୍ ବନିଗଲେ ବୋଲି ସେ କେହି କାହାରିକି ଚିହ୍ନିନାହାନ୍ତି। ଲୋକ ଏଠି ୟୁଟ୍ୟୁବରେ ବର୍ଷ ଧରି କଣ୍ଟେଣ୍ଟ ବନେଇ ପକାଉଛନ୍ତି, ସେମାନଙ୍କର ଭିଉ ଯାଉନି କି ସବସ୍କ୍ରାଇବର ହେଉନି। କିନ୍ତୁ ଏମାନେ କ'ଣ ଏମିତି ପ୍ରେମ କଲେ ବା ଏମାନେ ପୁରା ଷ୍ଟାର୍ ବନିଗଲେ। ଆଙ୍କ ନାଁରେ ଫିଲ୍ମ, ଆଙ୍କ ନାଁରେ ଗୀତ, ଆଙ୍କ ନାଁରେ କ'ଣ ନାହିଁ କ'ଣ ସବୁ ବାହାରିଲାଣି। ତାପରେ ମୋତେ ଲାଗୁଛି ଆଙ୍କ ନାଁରେ ଗୋଟେ ଆୱାର୍ଡ଼ ଆସିବ। ଏ ନ୍ୟୁଜ୍ ବାଲା ବି କ'ଣ କହିବି, ମୁଁ ବି ଗୋଟେ ତ ନ୍ୟୁଜ୍ ବାଲା, ମୁଁ ବି କ'ଣ କହିବି। କିନ୍ତୁ ଭାଇ ଆମର ଯେମିତି ଟ୍ରେଣ୍ଡିଂ, ଆମେ ସେଇଠି। ମୁଁ ଭଙ୍ଗା ନ୍ୟୁଜ୍ ସହିତ ଅଗଣା ରିପୋର୍ଟର, ଆପଣମାନଙ୍କୁ ଏଇଠି ସମାପ୍ତ ଜଣାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି କିଛି ଏମିତି କରିପାରିକି ଫେମସ୍ ହେବା ପାଇଁ ଚାହୁଁଛନ୍ତି ତ ସୁନିଶ୍ଚିତ କରିପାରନ୍ତି। ଆଉ ଏମିତି କଲେ ବି ଆପଣମାନେ ବହୁତ ଜଲ୍ଦି ଫେମସ୍ ହେଇଯିବେ। କାରଣ ନ୍ୟୁଜ୍ ବାଲା ଆପଣଙ୍କ ଗାଁଟାରେ ଥରେ ଲାଗିଲା ମାନେ ଆପଣ ତ ଫେମସ୍ ହେବା ପୁରା ସୁନିଶ୍ଚିତ। ଆଉ କ'ଣ କିଛି କହିବ?